ସୁରକ୍ଷାରେ ଅପରାଧୀ ଗଣଦୁଷ୍କର୍ମ ଅଭିଯୁକ୍ତ ସହ ବିଜେଡି ବିଧାୟକ ଓ ସାଂସଦ ଅନ୍ୟ ଅଭିଯୁକ୍ତମାନେ କରିଛନ୍ତି ହତ୍ୟା ଉଦ୍ୟମ। ବିଧାୟକ ଓ ସାଂସଦ ଦେଲେ କି ସାହସ, କାହିଁକି ଅଭିଯୁକ୍ତଙ୍କୁ ଗିରଫ କରିନଥିଲା ପୋଲିସ, କିଭଳି ଖୁଲମଖୁଲା ବୁଲୁଥିଲେ ଗଣଦୁଷ୍କର୍ମର ଅଭିଯୁକ୍ତ। ପ୍ରଥମେ ଗଣଦୁଷ୍କର୍ମ ଆଉ ତାପରେ ହତ୍ୟା ଉଦ୍ୟମ। ସମ୍ବଲପୁର ସାହସପୁରରେ ଆଦିବାସୀ ନାବାଳିକାଙ୍କ ସହ ଘଟିଥିବା ଏହି ଜଘନ୍ୟ କାଣ୍ଡକୁ ନେଇ ଏବେ ଚର୍ଚ୍ଚା। ଫେବୃଆରୀ 14ରେ 17 ବର୍ଷୀୟ ଆଦିବାସୀ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ବିଡ଼ମ୍ବନା ମହିଳା ଥାନା ସମ୍ମୁଖରେ ଘଟିଥିଲା ଏହି ଘଟଣା। ଏହି ଘଟଣାରେ ଗତ 20 ତାରିଖରେ ଧମା ପୋଲିସ ସାହସପୁର ନାଏବ ସରପଞ୍ଚ ଆଲୋକ ବେହେରାକୁ ଗିରଫ କରିଥିଲା। ଏ ଆଲୋକ ହେଉଛି ଶାସକ ଦଳର ବିଜେଡି ବିଧାୟକ ରୋହିତ ପୂଜାରୀଙ୍କ ଖାସ। ଦେଖନ୍ତୁ ଏ ଫଟୋକୁ, ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ବି ଅଛି ଆଲୋକ। ଏବେ ବଡ଼ ପ୍ରଶ୍ନ, ଅନ୍ୟ ଅଭିଯୁକ୍ତଙ୍କୁ କାହିଁକି ଗିରଫ କଲା ନାହିଁ ପୋଲିସ, କାହିଁକି ଖୋଲା ଛାଡ଼ିଥିଲା ଏମାନଙ୍କୁ, ଗିରଫ କଲା ନାହିଁ ବୋଲି ହତ୍ୟା ଉଦ୍ୟମ କଲେ, ଏଭଳି କାଣ୍ଡ ଘଟାଇବାକୁ କିଏ ଦେଲା ସାହସ? ବିଧାୟକ ଓ ସାଂସଦଙ୍କ ପାଖ ଲୋକ ବୋଲିକି ବୋଲେ ଏଛିନି ଯଦି ଘରକେ ଆମର ଆସିପାରୁଛନ୍ ବୋଲେ ପଛରେ କାଣା ନେଇ କରିବି, ମାନେ ତାର ଜୀବନରେ ବହୁତ ମାନେ ବିପଦ ଅଛି, ଆଉ ପୋଲିସ ଜଲ୍ଦି ତାକୁ ଖୋଜିକରି ଧରବାର କଥା। ଆମର ବହୁତ ଡର ଲାଗୁଛି, ଆମକୁ ବି ଆମର ଘରେ ବି ବିପଦ ଅଛି, କେତେ ଦିନ ଲୁକାବି ହେଟା କେନ୍ତା କହିପାରମୁ, ସବୁଦିନ ତ ଏନ୍ତା କେତେ ଦିନ ବାହାରେ ରହୁଥିବେ, ଜଲ୍ଦି ଖୋଜିକରି ପୋଲିସ ଯେନ୍ତା ଆମର ବେଟିକି ଭଲ କରି ରଖିବେ, ଆଉ ଯିଏ ଯିଏ ମାନେ ତା ଅପରାଧ ମାନେ ତାହାକୁ ଜଲ୍ଦି ଧରୁ। ଏବେ ନ୍ୟାୟ ପାଇଁ ଲଢେଇ କରୁଛି ଆଦିବାସୀ ନାବାଳିକା। ହତ୍ୟା ଉଦ୍ୟମ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ, ହେଲେ ଥାନା ଆଗରେ ହେଲା ଗଣଦୁଷ୍କର୍ମ, ହେଲେ ଜଣକୁ ଗିରଫ କରି ଚୁପ୍ ବସିଗଲା ପୋଲିସ, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଝିଅର ଯେଉଁ ଷ୍ଟେଟମେଣ୍ଟ ଦେଉଛି ଯେ 4 ଜଣ ଆସିକରି ମୋତେ ମୋ ସହିତ ଖରାପ କାମ କଲେ ବୋଲିକିରି, ଅନ୍ୟ 4 ଜଣଙ୍କୁ ବି କେସ୍ ଭିତରେ ପରିସରଭୁକ୍ତ କରିକିରି ତାକୁ ଶୀଘ୍ର ଆରେଷ୍ଟ କରିକିରି ଫରୱାର୍ଡ଼ କରିବା କଥା। ଯାହା ବି ଆମର ଇନଭେଷ୍ଟିଗେସନରେ ଆସୁଛି ତାର 164 ଷ୍ଟେଟମେଣ୍ଟଠୁ ନେଇକିରି ଝିଅର ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ, ତାର ଯେମିତି ତାମାନେ ଆମର ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ସକୁ ଫଲୋ କରିକିରି ସେମାନେ ଇନଭେଷ୍ଟିଗେସନକୁ ଯଦି ଠିକ୍ ଭାବରେ କରିବେ ତାହେଲେ କେସ୍ଟା କନଭିକ୍ସନ୍ ହେବ ବୋଲି ମୁଁ ଭାବୁଛି। ଶିଶୁମାନଙ୍କ ଉପରେ ଯୌନ ଅତ୍ୟାଚାର ହେବା କି ଶୋଷଣ ହେବାର ଏଥର ଗୋଟେ ସରକାର ବ୍ୟବସ୍ଥା କରିଛି, ପକ୍ସୋ ଆକ୍ଟ କରିଛି, ଯେଉଁଟାକି ବହୁତ କଠୋର ଦଣ୍ଡବିଧାନର ବ୍ୟବସ୍ଥା ଅଛି। ତ ନିଶ୍ଚିତ ଭାବରେ ଯଦି ପ୍ରମାଣିତ ହେଲା ଯେ ସେ ଝିଅଟା ନାବାଳିକା ଥିଲା ତାହେଲେ ନିଶ୍ଚିତ ଭାବରେ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର ଆବଶ୍ୟକତା ଅଛି। କିନ୍ତୁ ପୋଲିସ ବି ନିଜ ଦକ୍ଷତା ଦେଖାଇବାର ଆବଶ୍ୟକତା ଅଛି ଏବଂ ତୁରନ୍ତ ଯେଉଁମାନଙ୍କୁ ସେ ଗିରଫ କରିପାରିନାହିଁ ସେମାନଙ୍କୁ ନିଶ୍ଚିତ ଭାବରେ ଶୀଘ୍ର ଗିରଫ କରିବାର ବି ଆବଶ୍ୟକତା ଅଛି। ଏବେ ବଡ଼ ପ୍ରଶ୍ନ, କେବେ ନ୍ୟାୟ ମିଳିବ ପୀଡ଼ିତାଙ୍କୁ, ନା ମିଳିମିଶି ଚାପି ଦେବେ? ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।